ହ୍ୟାଲୋ ଏଭ୍ରିୱାନ୍, ଆଜିର ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମେ ନେଇଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେଇଟା ହେଉଛି ସୋୟାବିନ୍। ଫାର୍ଷ୍ଟ ତାକୁ ମୁଁ ଗରମ ପାଣିରେ ଭଲ ଭାବରେ ସଫ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ମୁଁ ଏଠି ନେଇଥିଲି ପିଆଜ, ରସୁଣ ଆଉ ଟମାଟୋ। ପ୍ରଥମେ କଡ଼େଇରେ କିଛି ତେଲ ପକାଇ ସେଥିରେ ହଳଦୀ, ଲୁଣ ପକାଇ ମୁଁ ସୋୟାବିନ୍କୁ ଭାଜି ଦେଇଥିଲି। ଭଲ ଭାବରେ ସୋୟାବିନ୍ଟି ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ରଖିଥିଲି। ଏଇଟା ପକାଇଥିଲି କିଛି ତେଲ, ଜିରା, ଗୋଟେ ଡାଲଚିନି। ତାପରେ ପକାଇଥିଲି କିଛି ପିଆଜ। ତାପରେ ମୁଁ ସେଥିରେ ପକାଇଥିଲି କିଛି ଲଙ୍କା ଗୁଣ୍ଡ ଆଉ ଛେଚିକି ରଖିଥିବା ରସୁଣ। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକାଇ ଦେଇଥିଲି। କିଛି ପାଣି ତାକୁ ସିଝିବା ପାଇଁ ଦେଇଥିଲି। ତାପରେ ପକାଇଥିଲି ଲୁଣ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଆଉ ଏବେ ବାସ୍ନା ପାଇଁ ମୁଁ ସେଥିରେ ପକାଇଥିଲି ମେଥି ପତ୍ର ଆଉ ଭୃସଙ୍ଗ ପତ୍ର। ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ଭାଜିକି ରଖିଥିବା ସୋୟାବିନ୍କୁ ପକାଇ ଦେଇଥିଲି। ସୋୟାବିନ୍ଟି ମସଲା ସହିତ ଭଲ ଭାବରେ ମିକ୍ସ ହେଲା ପରେ ମୁଁ ସେଥିରେ ଭାତକୁ ପକାଇ ଦେଇଥିଲି। କିଛି ସମୟ ଭାଜିଲା ପରେ ଆପଣମାନେ ତ ରେଜଲ୍ଟ ଦେଖିପାରୁଥିବେ। ଏବେ ମୁଁ ବସିଥିଲି ଖାଇବା ପାଇଁ। ତା ସହିତ ନେଇଥିଲି କିଛି ଏକ୍ସଟ୍ରା ସୁପ୍। ୱାଓ, ଅନବିଲିଭେବଲ୍, ସୁପର ସେ ବି ଉପର ଲାଗୁଥିଲା। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହେଉନି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଚ୍ୟାନେଲଟାକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।